ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ସମସ୍ୟା ଗୁଡ଼ିକ ଆମକୁ ଅଟକିବା ପାଇଁ କେବେ ବି ସଂକେତ ଦେଇନଥାଏ, ବରଂ ସେ ଆମକୁ ନିଜର ଲକ୍ଷ୍ୟ ଆଡ଼କୁ ନେଇଯାଇଥାଏ। ମନେ ରଖନ୍ତୁ, ଦୁନିଆରେ ଏପରି କିଛି ନାହିଁ ଯାହାକି ଅସମ୍ଭବ ଅଟେ। କେବଳ ଆମକୁ ନିଜ ଭିତରେ ସାହସ ଏବଂ କଠିନ ପରିଶ୍ରମର ଆବଶ୍ୟକତା ରହିଛି। ତେଣୁ ଯଦି ଆପଣଙ୍କର ଉଦ୍ଦେଶ୍ୟ ଭଲ ଏବଂ ଆପଣଙ୍କର ପ୍ରୟାସ ସଚ୍ଚୋଟ, ତେବେ ଆପଣ ଦିନେ ନା ଦିନେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 19 ଫେବୃଆରୀ 2025, ଗୁରୁବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ପୂର୍ବାଭାଦ୍ର ନକ୍ଷତ୍ର। ଆଜିର ରାହୁକାଳ ସକାଳ 8ଟା 27 ମିନିଟରୁ ଦିବା 11ଟା 27 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ, ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ, ଦିବା 11ଟା 30 ମିନିଟରୁ ଅପରାହ୍ନ 1ଟା 25 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି କୁମ୍ଭ ରାଶିରେ ଏବଂ ସୂର୍ଯ୍ୟ ମଧ୍ୟ କୁମ୍ଭ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କୁ ଭିତରରୁ ଦୃଢ଼ ଏବଂ ଦାୟିତ୍ୱବାନ ଅନୁଭବ କରାଇବ। ସକାଳରୁ ହିଁ ଆପଣ ନିଜ ଭିତରେ ଏକ ଭିନ୍ନ ପ୍ରକାରର ସକାରାତ୍ମକ ଶକ୍ତି ଏବଂ ସତର୍କତା ଅନୁଭବ କରିବେ। ତା ସହିତ ଏପରି ଲାଗିବ ଯେ ଯେପରି ସମୟ ଆଜି ଆପଣଙ୍କୁ ସଂକେତ ଦେଉଛି ଯେ ଆଜି ଅଟକନ୍ତୁ ନାହିଁ, ବରଂ ଆଗକୁ ବଢ଼ି ଚାଲନ୍ତୁ। ଦୀର୍ଘ ସମୟ ଧରି ଲାଗି ରହିଥିବା ମାନସିକ ଚାପ ଏବଂ ଦ୍ୱନ୍ଦ୍ୱ ଗୁଡ଼ିକ ମଧ୍ୟ ଆଜି ଧୀରେ ଧୀରେ ଦୂର ହେବା ଆରମ୍ଭ ହେବ। କୌଣସି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କ ପାଇଁ ମାର୍ଗଦର୍ଶକ ଭାବରେ କାର୍ଯ୍ୟ କରିବ। ଆଉ ମଧ୍ୟ ଆଜି ଆପଣ ନିଜର ଲକ୍ଷ୍ୟ ପ୍ରତି ଗମ୍ଭୀର ରହିବେ ଏବଂ ଆପଣ ଯେଉଁ କାର୍ଯ୍ୟଗୁଡ଼ିକୁ ଆଜି ହାତକୁ ନେବେ, ତାହା ସମାପ୍ତ କରିକି ହିଁ ରହିବେ। ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ ଏବଂ ଆପଣଙ୍କର ଏକାଗ୍ରତା ଭଲ ରହିବ। ତଥାପି ଦିନ ଭିତରେ କିଛି ଛୋଟ ମୋଟ ବାଧା ଆସିପାରେ, କିନ୍ତୁ ଆପଣ ସେଗୁଡ଼ିକୁ ସହଜରେ ପରିଚାଳନା କରିପାରିବେ। ବିଶେଷ ଭାବରେ ଆଜି ଦିନଟି ଆପଣଙ୍କୁ ଅନୁଭବ କରାଇବ ଯେ ଆପଣଙ୍କର କଠିନ ପରିଶ୍ରମ କେବେ ବି ବ୍ୟର୍ଥ ନୁହେଁ, ଏହା ସଦା ସର୍ବଦା ଫଳପ୍ରଦ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ରହିବାକୁ ଯାଉଛି। ତେବେ ଏହି ସମସ୍ତ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଅତିରିକ୍ତ ଉତ୍ସାହ ନିହାତି ଆବଶ୍ୟକ ହେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଉପସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆଜି ଆପଣ ନିଜର କାମ ପ୍ରତି ପୂର୍ଣ୍ଣ ନିଷ୍ଠା ଦେଖାନ୍ତୁ, କାରଣ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଆଜି ଆପଣଙ୍କ କାର୍ଯ୍ୟଦକ୍ଷତାକୁ ନିକଟରୁ ଦେଖିପାରନ୍ତି। ଆଜି ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ଶୃଙ୍ଖଳା ଏବଂ ସମର୍ପଣ ନିହାତି ଜରୁରୀ। ତଥାପି ଆପଣ ଆଜି ସହକର୍ମୀମାନଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଭାବି ଚିନ୍ତି ହିଁ ଆପଣ ନିଜର ଯୋଜନା ଗୁଡ଼ିକୁ ସେୟାର କରନ୍ତୁ। ସେହିପରି ବ୍ୟବସାୟ କିମ୍ବା ଶିଳ୍ପ ସହିତ ଜଡ଼ିତ ଲୋକଙ୍କ ପାଇଁ ଆଜି ଦିନଟି ଏକ କଠିନ ପରିଶ୍ରମର ଦିନ ରହିବ, କିନ୍ତୁ ଫଳାଫଳ ନିଶ୍ଚିତ ଭାବରେ ସନ୍ତୋଷଜନକ ମିଳିବ। କିନ୍ତୁ ବ୍ୟବସାୟରେ ଆପଣ ଆଜି ଯେକୌଣସି ନୂତନ ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଗ୍ରହଣ କରନ୍ତୁ ଏବଂ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ଭାବରେ ନିଅନ୍ତୁ। ଆଜି ମାର୍କେଟିଂ ଏବଂ ସମ୍ପର୍କକୁ ସୁଦୃଢ଼ କରିବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ଦିନଟିକୁ ବେଶ ଉତ୍ସାହଜନକ ପାଇବେ। ସେମାନେ ନିଜର ପାଠ ପଢ଼ାରେ ଧ୍ୟାନ ଦେବେ ଏବଂ ସେମାନଙ୍କର ମନୋବଳ ଦୃଢ଼ ରହିବ। ତା ସହିତ ସେମାନଙ୍କର କଠିନ ପରିଶ୍ରମ ମଧ୍ୟ ଆଜି ଉତ୍ତମ ଫଳାଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତିର ସଂକେତ ରହିଛି, କିନ୍ତୁ ଆପଣଙ୍କୁ ବିଶେଷ ଭାବରେ ଆର୍ଥିକ ଦିଗରେ ସଂଯମତା ନିହାତି ଆବଶ୍ୟକ ଅଟେ। ଆଜି ଟଙ୍କା ତ ଆସିବ, କିନ୍ତୁ ତା ସହିତ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଆଜି ଯେକୌଣସି ବଡ଼ ନିବେଶ ଯୋଜନା କିମ୍ବା ବିପଦପୂର୍ଣ୍ଣ ପଦକ୍ଷେପ ଏଡ଼ାନ୍ତୁ, ଯାହା ଆପଣଙ୍କ ପାଇଁ ବୁଦ୍ଧିମାନର କାମ ହେବ। ବିଶେଷ ଭାବରେ ଆଜି ଆପଣ ଜୁଆ କିମ୍ବା ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ମଧ୍ୟ ଏଡ଼ାନ୍ତୁ। ଯଦି ଆପଣ ଦୀର୍ଘ ସମୟ ଧରି କୌଣସି ସ୍ଥାୟୀ ସମ୍ପତ୍ତି, ଯାନବାହନ କିମ୍ବା ଘର କିଣିବା ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆଜି ଆପଣ ସେହି ଅନୁସାରେ ଯୋଜନା କରନ୍ତୁ, କିନ୍ତୁ ତରବର ହୋଇ ଯୋଜନା କରନ୍ତୁ ନାହିଁ। ନିଜର ଆର୍ଥିକ ସୁରକ୍ଷାକୁ ହିଁ ପ୍ରାଥମିକତା ଦିଅନ୍ତୁ। ତଥାପି ଆଜି ଅପରାହ୍ନରେ ଆର୍ଥିକ ବିଷୟ ଗୁଡ଼ିକ ସ୍ପଷ୍ଟ ହୋଇଯିବ ଏବଂ ଆପଣଙ୍କ ପାଇଁ ଏକ ଭଲ ଆର୍ଥିକ ସୁଯୋଗ ମଧ୍ୟ ଆସିବ। ତେବେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଅସାବଧାନ ହୁଅନ୍ତୁ ନାହିଁ। ସମୟାନୁସାରେ ଖାଦ୍ୟ ଖାଆନ୍ତୁ ଏବଂ ପ୍ରଚୁର ପାଣି ପିଅନ୍ତୁ। ତା ସହିତ ଆଜି ହାଲୁକା ଚାଲିବା କିମ୍ବା ଯୋଗ ଆପଣଙ୍କୁ ମାନସିକ ଭାବରେ ସନ୍ତୁଳନ ରଖିବ। ତଥାପି ଆଜି କିଛି ନକାରାତ୍ମକ ଚିନ୍ତାଧାରା କେତେକ ସମୟରେ ଆପଣଙ୍କୁ ମାନସିକ ଚାପ ଦେଇପାରେ। ତେଣୁ ଆପଣ ନିଜର ମନକୁ ସକାରାତ୍ମକ ରଖନ୍ତୁ, ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ବିଶ୍ରାମ ସାଙ୍ଗକୁ ନିଦ୍ରା ମଧ୍ୟ ନିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଆପଣଙ୍କର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣ ନିଜର ପାରିବାରିକ ଜୀବନରେ ଏକ ସୁଖଦ ଅନୁଭୂତି ଅନୁଭବ କରିବେ। ଘରେ ଏକ ଖୁସିର ପରିବେଶ ରହିବ। ଆଜି ଘରକୁ କେହି ଜଣେ ଅତିଥି ମଧ୍ୟ ଆସିପାରନ୍ତି, ଯାହାଫଳରେ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ କିଛି ପରିବର୍ତ୍ତନ ଘଟିବ। ଆଜି ଆପଣ କୌଣସି ଏକ ସାମାଜିକ କିମ୍ବା ଧାର୍ମିକ କାର୍ଯ୍ୟକଳାପରେ ମଧ୍ୟ ଅଂଶଗ୍ରହଣ କରିବେ, ଯାହାଫଳରେ ଆପଣଙ୍କର ମନକୁ ଶାନ୍ତି ମିଳିବ ଏବଂ ଆପଣ ନିଜ ପିଲାମାନଙ୍କ ସହ ଜଡ଼ିତ କିଛି ଭଲ ଖବର ମଧ୍ୟ ପାଇପାରନ୍ତି। ଆଉ ମଧ୍ୟ ଆପଣ ଆଜି କିଛି ପ୍ରମୁଖ ଲୋକଙ୍କ ସହିତ ସାକ୍ଷାତ କରି ନିଜର ସାମାଜିକ ପରିସରକୁ ବିସ୍ତାର କରିବେ। ଏହାଛଡ଼ା ଦିନଟି ମହିଳାମାନଙ୍କ ପାଇଁ ବିଶେଷ ଭାବରେ ଶୁଭ ରହିବ। ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଦେବ ଏବଂ ଯଦି ସେମାନେ କିଛି ନୂତନ ଆରମ୍ଭ କରିବାକୁ ମଧ୍ୟ ଚାହୁଁଛନ୍ତି, ତେବେ ସେମାନେ ଆଜି ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିପାରିବେ। ସେହିପରି ପ୍ରେମ ସମ୍ପର୍କରେ ଆଜି ବିଶ୍ୱାସ ଏବଂ ବୁଝାମଣା ବୃଦ୍ଧି ପାଇବ। କିଛି ଯୁବକ ଯୁବତୀଙ୍କ ବନ୍ଧୁତା ଆଜି ପ୍ରେମରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି, କିନ୍ତୁ ଭାବପ୍ରବଣ ଅସାବଧାନ ଯୋଗୁଁ ସେମାନେ କୌଣସି ଭୁଲ ପଦକ୍ଷେପ ନେବା ଠାରୁ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କୁ ନିଜ ଜୀବନ ସାଥୀଙ୍କ ଠାରୁ ସମର୍ଥନ ମିଳିବ ଏବଂ ସମ୍ପର୍କ ମଜବୁତ ହେବ। ତା ସହିତ ଯଦି ପୂର୍ବରୁ କୌଣସି ମତଭେଦ ରହିଥିଲା, ତେବେ ତାହା ଆଲୋଚନା ମାଧ୍ୟମରେ ଆଜି ସମାଧାନ ହୋଇଯିବ। କିନ୍ତୁ ଆପଣ ଆଜି ଯେକୌଣସି ବାହାରର ଲୋକଙ୍କୁ ନିଜର ବ୍ୟକ୍ତିଗତ ସମ୍ପର୍କରେ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର କିଛି ସତର୍କତା ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣ ନିଜର ନିଷ୍ପତ୍ତି ଗୁଡ଼ିକୁ ବାରମ୍ବାର ପରିବର୍ତ୍ତନ କରନ୍ତୁ ନାହିଁ। ଆପଣ ଯାହା ବି ଯୋଜନା କରୁଛନ୍ତି, ସେଥିରେ ଦୃଢ଼ ରୁହନ୍ତୁ। ଭାବପ୍ରବଣ ହେବା ଅପେକ୍ଷା ବ୍ୟବହାରିକ ଉପାୟ ଅବଲମ୍ବନ କରନ୍ତୁ। ଅହଙ୍କାରକୁ ପରିତ୍ୟାଗ କରନ୍ତୁ ଏବଂ ଯେକୌଣସି ପ୍ରକାରର ବିବାଦରୁ ମଧ୍ୟ ଦୂରେଇ ରୁହନ୍ତୁ। ବିଶେଷ ଭାବରେ ଆଜି ଆପଣ ଅପରାହ୍ନ ସମୟରେ ସତର୍କ ରହନ୍ତୁ, କାରଣ ଏହି ସମୟରେ ବିରୋଧୀମାନେ ସକ୍ରିୟ ହୋଇପାରନ୍ତି। ତା ସହିତ ଆଜି ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସ୍ଥଗିତ ରଖନ୍ତୁ ନାହିଁ ଏବଂ ନକାରାତ୍ମକ ଚିନ୍ତାଧାରାକୁ ମଧ୍ୟ ନିଜ ମନ ଭିତରେ ପ୍ରବେଶ କରିବାକୁ ବା ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଏକ ପୁରୁଣା ପିପଲ ଗଛକୁ ପୂଜା କରନ୍ତୁ, ତା ମୂଳରେ ଜଳ ଅର୍ପଣ କରନ୍ତୁ, ରୁଟି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ ଏବଂ କୌଣସି ଜଣେ ଗରିବ ଲୋକଙ୍କୁ ହଳଦିଆ ବସ୍ତ୍ର ଦାନ କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କର ଇଚ୍ଛା ଗୁଡ଼ିକ ପୂରଣ ହେବାର ସମ୍ଭାବନା ବୃଦ୍ଧି ପାଇବ ଏବଂ ହଠାତ୍ କିଛି ଆର୍ଥିକ ଲାଭର ସଂକେତ ମଧ୍ୟ ଆପଣଙ୍କୁ ମିଳିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।